ଏଇ 4 ବର୍ଷ ଭିତରେ ବହୁତ ଅନେକ ସ୍ମୃତି ଅଛି। ଆମେ ରହିଲା ଭିତରେ ଆମର ଇଷ୍ଟ ହଷ୍ଟେଲର ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା ଏବଂ ସେତେବେଳେ ପଦ୍ମଭୂଷଣ କାଳିନ୍ଦଚରଣ ପାଣିଗ୍ରାହୀ ଅତିଥି ହିସାବରେ ଆସିଥିଲେ, ତାଙ୍କ ସହିତ ରାଜକିଶୋର ରାୟ ଅତିଥି ହିସାବରେ ଆସିଥିଲେ ଏବଂ 4 ବର୍ଷ ଭିତରେ ଅନେକ ପ୍ରଥିତଯଶା ବ୍ୟକ୍ତିତ୍ୱ ଓଡ଼ିଶାର ଇଷ୍ଟ ହଷ୍ଟେଲର ଉତ୍ସବକୁ ଆସିଛନ୍ତି, ଯଥା ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ, ଡକ୍ଟର ସଦାଶିବ ମିଶ୍ର, ଡକ୍ଟର ବୈଦ୍ୟନାଥ ମିଶ୍ର, ଜଷ୍ଟିସ୍ କୁଞ୍ଜବିହାରୀ ପଣ୍ଡା, କାଳିନ୍ଦଚରଣ ପାଣିଗ୍ରାହୀ, ପ୍ରଫେସର ପ୍ରଫୁଲ୍ଲ ପତି, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଏମିତି ପ୍ରାୟ ଓଡ଼ିଶାର ଅଗ୍ରଗଣ୍ୟ ବ୍ୟକ୍ତିତ୍ୱମାନେ ଇଷ୍ଟ ହଷ୍ଟେଲକୁ ଆସିଛନ୍ତି ଏବଂ ଆମେ ରହିଲା ଭିତରେ ଏତେ ସୁନ୍ଦର ଭାବରେ ଉତ୍ସବ ଗୁଡ଼ିକ ହେଉଥିଲା, ଯେଉଁଟାକି ବର୍ତ୍ତମାନ 40 ବର୍ଷ ପରେ ବି ମନ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଉଛି। ଏବଂ ଏହି ବର୍ଷ ଇଷ୍ଟ ହଷ୍ଟେଲର 100 ବର୍ଷ ପୂର୍ତ୍ତି, ଗୋଟାଏ ଅନୁଷ୍ଠାନ ପାଇଁ 100 ବର୍ଷ ଗୋଟାଏ ବହୁତ ବଡ଼ ଅବଧି ବା କାଳଖଣ୍ଡ ଏବଂ ଏହି 100 ବର୍ଷ ଭିତରେ ହଜାର ହଜାର ଛାତ୍ର ଇଷ୍ଟ ହଷ୍ଟେଲର ଅନ୍ତେବାସୀ ଥିଲେ, ଯେଉଁମାନେ ରେଭେନ୍ସା କଲେଜର ଗରିମାକୁ, ଇଷ୍ଟ ହଷ୍ଟେଲର ଗରିମାକୁ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଭାରତ ବାହାରେ ବି ସେମାନେ ପ୍ରସିଦ୍ଧି ଆଣିଛନ୍ତି। ଏବଂ ଆଜିର ଯେଉଁ ଉତ୍ସବ ହେଲା, ମାନ୍ୟବର ରାଜ୍ୟପାଳ ଗୋଟିଏ କଥା କହିଲେ ଯେ ହଷ୍ଟେଲରେ ରହିଲେ ତୁମ ଭିତରେ ଗୋଟେ ସେନ୍ସ ଅଫ୍ ବିଲଙ୍ଗିଂନେସ୍ ଆସେ, ଅନ୍ୟକୁ ଭଲ ପାଇବା ହଷ୍ଟେଲରେ ରହିଲେ ଜଣେ ଶିଖେ ଏବଂ ପ୍ରତିକୂଳ ପରିସ୍ଥିତିରେ କିପରି ଭାବରେ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ ସେଇଟା ବି ହଷ୍ଟେଲ ଶିଖାଏ। ଏବଂ ବର୍ତ୍ତମାନ ଆମେ ତ ଛାଡ଼ିବା ପାଖାପାଖି 40 ବର୍ଷ ହେଲାଣି, ବହୁତ ଆଜି ଖୁସି ଲାଗୁଛି ଯେ ଇଷ୍ଟ ହଷ୍ଟେଲର 100 ବର୍ଷ ପୂର୍ତ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆହୁରି ତା'ର ଭବିଷ୍ୟ ଉଜ୍ଜଳମୟ ହେବ ଏବଂ ଯେଉଁ ଇତିହାସରେ ଆର ଗୋଟାଏ ନାଁ ଅଛି, ଗୋଟାଏ ପ୍ରସିଦ୍ଧି ଅଛି, ଗୋଟାଏ ସ୍ଥାନ ଅଛି, ସେଇଟା ଆହୁରି ଉଜ୍ଜ୍ୱଳତର ହେବ।